ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। କଳା ରଙ୍ଗ, ଆପଣ କହିବେ ଏଇଟା ଗୋଟେ ସାଧାରଣ ରଙ୍ଗ, କିନ୍ତୁ ମୁଁ କହିବି ଏଇଟା ଗୋଟେ ଅସାଧାରଣ ରଙ୍ଗ। କ'ଣ ପାଇଁ କହିଲେ? ୟାର ଦୁଇଟି ଗୁଣ ଅଛି, ସେ ଗୁଣ ସମ୍ପର୍କରେ ଆଜି କଥା ହେବା। ଆପଣ ଯଦି ସଂସାରରେ ଯେତେ ପ୍ରକାର ରଙ୍ଗ ଅଛି ସବୁକୁ ଏକାଠି କରିଦିଅନ୍ତି ବା ସବୁକୁ ମିଶାଇ ଦିଅନ୍ତି, ସବୁକୁ ଗୋଳେଇ ଦିଅନ୍ତି, ତାହେଲେ ଗୋଟିଏ ରଙ୍ଗ ହେଇଯିବ, ସିଏ ହେଉଛି କଳା। ଆଉ ଆଉ ଗୋଟିଏ ବ୍ୟତିକ୍ରମ ମଧ୍ୟ କଳା ରଙ୍ଗର ଅଛି। ଯଦି କଳା ରଙ୍ଗକୁ ନେଇ ଆପଣ ଅନ୍ୟ କୌଣସି ରଙ୍ଗରେ ପକାଇ ଦିଅନ୍ତି, ତାହେଲେ ସେ ରଙ୍ଗଟି ତା'ର ନିଜତ୍ୱ ହରାଇ ବସିବ। କଳା କଥା ଏଇଥିପାଇଁ କହିଲି, ଯେହେତୁ ଆମ ଜଗନ୍ନାଥ, ଆମ କାଳିଆ ଠାକୁର ହେଉଛନ୍ତି କଳା। ସେ ବି ଏଇ ଦୁଇଟି ଗୁଣ ପାଇଁ କଳା ରଙ୍ଗକୁ ଧାରଣ କରିଛନ୍ତି। ଜାଣିଛନ୍ତି, ଆମେ ଆମେ ବିଭିନ୍ନ ପ୍ରଜାତିର ମଣିଷ, ବିଭିନ୍ନ ପ୍ରଜାତିର କୀଟ ପତଙ୍ଗ, ପଶୁ ପକ୍ଷୀ ସମସ୍ତେ ଏ ସୃଷ୍ଟିରେ ରହୁଛେ, ଆଉ ଆମ ସମସ୍ତଙ୍କର ପ୍ରତିନିଧି ହେଉଛନ୍ତି ଜଗନ୍ନାଥ। ଯେମିତି ସବୁ ରଙ୍ଗର ସମାହାର କଳା, ଠିକ୍ ସେମିତି ସବୁ ପ୍ରଜାତିର, ସବୁ ମନୁଷ୍ୟମାନଙ୍କର, ସବୁ କୀଟ ପତଙ୍ଗ, ସବୁ କୃମି କୀଟ ସମସ୍ତଙ୍କର ପ୍ରତିନିଧି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଇଥିପାଇଁ ସେ କଳା। ଦ୍ୱିତୀୟ କଥା, ମହାପ୍ରଭୁଙ୍କର ଗୋଟେ ବ୍ୟତିକ୍ରମ ମଧ୍ୟ ଅଛି। ଆମ ମନରେ ଅନେକ ରଙ୍ଗର ଅହଙ୍କାର ମଧ୍ୟ ଅଛି, ଆଉ ସେ ଅନେକ ରଙ୍ଗର ଅହଙ୍କାରକୁ ନଷ୍ଟ କରିବା ପାଇଁ ମହାପ୍ରଭୁଙ୍କ କଳା ରଙ୍ଗ ହିଁ ଯଥେଷ୍ଟ ବୋଲି ମୁଁ ଭାବୁଛି। ଆପଣମାନେ କ'ଣ ଭାବୁଛନ୍ତି ନିଶ୍ଚିତ ଲେଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।